ସତ୍ୟବାଦୀ ସୂରିଅନା ବକୁଳବନର କୋକିଳ କବି ପଣ୍ଡିତ ଗୋଦାବରୀଷ ମିଶ୍ରଙ୍କର ବହୁଚର୍ଚ୍ଚିତ ଆଲେଖିକା କବିତା ସଂକଳନର ଏକ କିମ୍ବଳକ ଗାଥା କବିତା ଯଥାର୍ଥରେ କବି ଗୋଦାବରୀ ସହ ପୌରାଣିକ ଘଟଣାବଳୀକୁ ସୁନ୍ଦର ଭାବରେ ବର୍ଣ୍ଣନା କରି କାବ୍ୟ କବିତା ଛଳରେ ଜନସାଧାରଣଙ୍କୁ ଏଭଳି ଭାବରେ ମନ୍ତ୍ରମୁଗ୍ଧ କରିଦିଅନ୍ତି ତାଙ୍କ କବିତାର ବେଶ୍ ଆଦର ରହିଛି କହିବାକୁ ଗଲେ ଆଲେଖିକା କବିତା ସଂକଳନର କାଳିଜାଇ କବିତା ଚିଲିକା ମଧ୍ୟସ୍ଥ ଦେବୀ କାଳିଜାଇ ଯେତିକି ପ୍ରସିଦ୍ଧ ନୁହନ୍ତି ତାଙ୍କୁ ଉପଜୀବ୍ୟ କରି ରଚିତ ହୋଇଥିବା ଗୋଦାବର୍ଷ ମିଶ୍ରଙ୍କର ଏହି କାଳିଜାଇ କବିତା ତାଠାରୁ ଅଧିକ ପ୍ରସିଦ୍ଧି ଲାଭ କରିଛି ସମଗ୍ର ଓଡ଼ିଶାରେ ତେଣୁ ଏ କବିତା ଓଡ଼ିଆ ସାହିତ୍ୟ ପାଇଁ ଯଥାର୍ଥରେ ଏକ କ୍ଲାସିକ୍ କବିତା କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜି ଆମେ ଆଲୋଚନା କରିବା ଠିକ୍ ସେହିଭଳି ଭାବରେ ଉଡ଼୍ର ଜାତୀୟତାବାଦର ପ୍ରଚଣ୍ଡ ପ୍ରବକ୍ତା ଉଡ୍ର ଜାତୀୟତାବାଦର ସ୍ୱପ୍ନରେ ବିଭୋର ହୋଇଥିବା ଏହି ପଞ୍ଚସଖା ଗୋଷ୍ଠୀର ଅନ୍ୟତମ ବରେଣ୍ଣ୍ୟ ପ୍ରତିଭା କିଭଳି ଭାବରେ ମା' ମାଟି ଉତ୍କଳ ପାଇଁ ତାଙ୍କ ଉଦ୍ବୋଧନ କବିତା ଲେଖୁଥିଲେ ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ ପ୍ରାଚୀ ଗଗନ ଶିରେ ଭାସି କନକନିରେ ଆସ ତପନ ଉଇଁ ଏ ଉତ୍କଳ ଭୁବନେ ସାମଗ୍ରିକ ଭାବରେ ତାଙ୍କ କାବ୍ୟ କବିତା ତାଙ୍କ ରଚନା ସମୂହ ଓଡ଼ିଆ ସାହିତ୍ୟ ପାଇଁ ଗୋଟିଏ ଗୋଟିଏ ଅମୂଲ୍ୟ ନିଧି ନିଶ୍ଚିତ ଭାବରେ ଆଜି ଆମେ ଆଲୋଚନା କରିବା କାଳିଜାଇ କବିତା କହୁଥିଲେ କାଳିଜାଇ ଏକ କିମ୍ବଦନ୍ତୀ କବିତା କିମ୍ବଦନ୍ତୀ ଅନୁଯାୟୀ ଯାଇ ନାମରେ କୌଣସି ଏକ ଝିଅ ପାରିକଦୁ ଗଡ଼ ତାର ଶାଶୁଘରକୁ ଯିବା ବାଟରେ ମଧ୍ୟ ଚିଲିକାରେ ଯେଉଁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଭଲ କରି ନା ବୁହାରି ନାଉରି ଝିଅକୁ ମାଡ଼ୁଛି ଡର ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ ଝିଅ ଯିବ ଶାଶୁଘର ଗଡ଼ରେ ଗଡ଼ ଲୋକ ଚାହିଁ ବସିଥିବେ ପାରିକଦୁ ଗଡ଼ ବୋଲି କୁହାଯାଉଛି ଭଲ କରି ନା ବୁହାରି ନାଉରୀ ଝିଅକୁ ମାଡ଼ୁଛି ଡର ଗଡ଼େଗଡ଼ ଲୋକ ଚାହିଁବସିଥିବେ ଝିଅ ଯିବ ଶାଶୁ ଘର ଭଲ କରି ନା ବୁହା ନାକୁ ବୋହୁଥିବା ନାଉରୀକୁ ସମ୍ବୋଧନ କରି ଜାଇର ବାପା କହୁଛନ୍ତି ତୁମକୁ ଭଲ କରି ନାକୁ ବାହିବାକୁ ହେବ ମୋ ଝିଅକୁ ଖୁବ୍ ଡର ଲାଗୁଛି ଖୁବ୍ ଭୟ ଲାଗୁଛି କାରଣ ପାରିପୁଦୁ ଗଡ଼ରେ ଗଡ଼ ଲୋକମାନେ ଅପେକ୍ଷା କରିଥିବେ ମୋ ଝିଅ ଶାଶୁ ଘରକୁ ଯିବ ସମୟ ଉଛୁର ହେଉଛି ସମୟ ବିଳମ୍ବ ହେଉଛି ତେଣୁ ଏ ନାଉରୀ ତୁମକୁ ଭଲ ଭାବରେ ତୁମକୁ ଖୁବ୍ ସୁନ୍ଦର ଭାବରେ ଏ ନାକୁ ବାହିବାକୁ ହେବ କାତ ସାହାଯ୍ୟରେ ଆହୁଲା ସାହାଯ୍ୟରେ ନାକୁ ବାହି ନେବାକୁ ହେବ ଏବଂ ଉର୍ମି ଅଧିରା ଏବଂ ଉର୍ମି ଅଧିରା ଚିଲିକାର ଫେନିଳ ଜଳରାଶି ତା'ର ଉତାଳ ତରଙ୍ଗକୁ ଦେଖି ମୋ ଝିଅ ଯାଇକୁ ଖୁବ୍ ଡର ଲାଗୁଛି ଏହା ହିଁ ସମ୍ବୋଧନ କରି କହୁଛନ୍ତି ନାଉରୀକୁ ଯାଇର ବାପା ପ୍ରଥମ ପଦରେ ଏହା ହିଁ କୁହାଯାଇଛି ଏବେ ଆସନ୍ତୁ ଏହାର ଦ୍ୱିତୀୟ ପଦକୁ ଆଲୋଚନା କରିବା ଭଲ କରିନା ବାହୁଛି ନାଉରି ତ କରିଛି ଠିଆ ମାମୁଁ ଭଣ ଯାର କଣରୁ ଆସିଲୁ ବହି ସୁଲୁ ସୁଲୁବା ଭଲ କରି ନା ବାହୁଛି ନାଉରି ତଲେଇ କରିଛି ଠିଆ ମାମୁଁ ଭଣଜାର କଣରୁ ଆସିଲ ବହି ସୁଲୁ ସୁଲୁବା ଭଲ କରି ନାକୁ ବାହୁଛି ନାଉରି ଏବଂ ତଲେଇକି ଠିଆ କରିଛି ଯେଉଁ କୁହାଯାଉଛି ପାଲ ନା ରେ ପାଲକୁ ଏଭଳି ଭାବରେ ଟାଣିଦେଲେ ପବନର ବିପରୀତ ଦିଗରେ ନୌକାରେ ଟଣା ଯାଉଥିବା ପାଲକୁ ଏଠାରେ ତଲେଇ ବୋଲି କୁହାଯାଉଛି ନୌକାରେ ପାଲକୁ ଟାଣିଦେଲେ ତାହା ଯନ୍ତ୍ରବତ আপে আপে নাকু বহন করে যাব এবং নাউরী কু কেবল দণ্ড ধরব পড়ব মঙ্গ হিং সড়কি ধরবা পড়বে এই অর্থরে কুয়া যাইছি। তলেই পালটনা পালকু তলেই বলি কুহা কুয়াযছে এবং এই তলাই যুক্ত ডাগুড়ি চিলিকার ভাসুথার সুন্দর দৃশ্য মধ্যে আমি মানে পিলা দিনে অনুভব করছে এই অর্থরে কুহা যাইছি। ভাল করি না বাহুচি নাউরি তলেই করি ঠিয়া। মামু ভণজা চিলিকা উপকুলস্থ কিবদন্তী এবং কাহণী আধারিত মামু এবং ভণজা পাহাড়ক এটার মামু ভণজা বলে কুহযাই মামু ভণজার কণ রু আসেলে বহি সুলু বা আমি যে কুচে মামু ভণজার কণরু পবন সুলু সুলু পবন থা পবন বাথ এখানে পবনকু বুঝৌছি বায়ু কু বুঝছি এ সুন্দর ভাব সে দিন দশ ঘড়ি হলিটি আসি মারে চাই চাই পাঁচ কোশ বাট যাওয়া লো বেল তো পাইব নাই। দিন দশ ঘড়ি হলিটি আসি কুহা যাইছি। দিন দশ ঘড়ি এখানে ঘড়ি শব্দক ব্যবহার করা যাইছি। পিলা মানে ঘড়ি শব্দর অন্য এক অর্থ হচ্ছে সময় নিরপণ করে পার ঘণ্টা এবং ঘড়ি শব্দর অর্থ দিনক ষোল ঘড়ি এবং যে কুযু দিনক দিন দিনর একক অ দিনক ষোল ঘড়ি বলে কুহযুচি তেমন তন্মধ্য দশ ঘড়ি দিন দশ ঘড়ি হলিটি আসি খরা মারে চাই চাই তে চাই চাই খরা মারুচি দশ ঘড়ি অর্থাৎ আপ ছড়ি বাকি অন্ধ্যা হওয়াপ্রাই তে খরা চাই চাই মুহুক মারুচি চিলিকার লবণাত্ম জল মধ্যে পতিত হোতে এই খরা অত্যন্ত কষ্টদায়ক বলে সে এটার চাই চাই শব্দক প্রয়োগ করেছেন এবং কুমার পাঁচ কোষ বাট যাওয়া অছিল বেল পাইব না ପାଞ୍ଚ କୋଷ ବୋଲି କହିଛନ୍ତି ପାଞ୍ଚକୋଷ ବାଣପୁର ଠାରୁ ପାରିପୁଦ ଗଳର ଯେଉଁ ପାଞ୍ଚକୋଷ ରାସ୍ତା କୁହାଯାଇଛି କୋଷ ଯାହାକୁ କୁହାଯାଉଛି କ୍ରୋଶ କୋଶ ଅର୍ଥାତ୍ ଆଠ ହଜାର ହାତ କିମ୍ବା ବାର ହଜାର ଫୁଟ ରାସ୍ତା ଏହି ଏକକରେ ରାସ୍ତାକୁ ମପାଯାଏ ସେଥିପାଇଁ କବି ଏଇ ଦେଶଜ ଶବ୍ଦମାନଙ୍କୁ ଏଠାରେ ପ୍ରୟୋଗ କରି ଏହି କବିତାକୁ ଓଡ଼ିଶାର ଜନଜୀବନରେ ଅତ୍ୟନ୍ତ ପରିଚିତ କରିପାରିଛନ୍ତି ଯେ ଯେହେତୁ କବି ଏଇଠାରେ କୋଷ ଏବଂ ଘଡ଼ି ଅତ୍ୟନ୍ତ ଦେଶଜ ଶବ୍ଦକୁ ବ୍ୟବହାର କରିଛନ୍ତି ପ୍ରଚଳିତ ସାଧାରଣ ଗାଉଁଲି ଶବ୍ଦକୁ ସେ ଏଭଳି ଭାବରେ ଏ କବିତାରେ ବ୍ୟବହାର କରିଛନ୍ତି ସେଥିପାଇଁ ଏ କବିତା ଓଡ଼ିଆର ଜନଜୀବନରେ ଓଡ଼ିଆର ଜନଜୀବନର ରକ୍ତରେ ପ୍ରତିଫଳିତ ହୋଇଛି ଏଥିରେ ସନ୍ଦେହ ନାହିଁ ପାଞ୍ଚକୋଷ ବାଟ ଯିବାକୁ ଅଛି ଲୋ ବେଳ ତ ପାଇବ ନାହିଁ ପାଞ୍ଚକୋଶ ବାଟ ଆମକୁ ଯିବାକୁ ପଡ଼ିବ ତେଣୁ ବେଳ ପାଇବ ନାହିଁ ନିଶ୍ଚିତ ଭାବରେ ସମୟ ନିଅଣ୍ଟ ହେଇଯିବ ଅନ୍ଧାର ହେଇଯିବ ଏହି ହେତୁ ସେ ନାଉରୀକୁ ସମ୍ବୋଧନ କରୁଛନ୍ତି ଯାଇରା ବାପା ଆମକୁ ଖୁବ୍ ଶୀଘ୍ର ନା ବାହି ପାରିପୁଦ ଗଡ଼ରେ ପହଞ୍ଚିବାକୁ ହେବ ନାଉରୀ ବାପୁଡ଼ା କାତ ମାରୁଅଛି ଉଦାସେ ଗାଉଛି ଗୀତ ନା ଉଡ଼ିଯାଏ ପବନ ପ୍ରାୟ ଲୋ ଜଣାନ ପଡ଼ୋଇ ବାଟ ନାଉରୀ ଯିଏ ନା ଚଲାଏ ଯିଏ ଡଙ୍ଗା ଚଲାଏ ତାକୁ ତ ନାଉରି କୁହାଯାଏ ପୁନଶ୍ଚ ବାପୁଡ଼ା ଶବ୍ଦକୁ ଏଠାରେ ପ୍ରୟୋଗ କରିଛନ୍ତି କହୁଥିଲି ସୁନ୍ଦର ଦେଶଜ ଶବ୍ଦକୁ ସେ ପ୍ରୟୋଗ କରିଛନ୍ତି ବାପୁଡ଼ା ଶବ୍ଦର ଅର୍ଥ ବିଚରା ଅସହାୟ ଏବଂ ସରଳ ଭଦ୍ରଲୋକ ଅର୍ଥରେ ମଧ୍ୟ ଏହା ବ୍ୟବହୃତ ହୋଇପାରିବ ବିଚରା ନାଉରି ବାପୁଡ଼ା ଏଠି କୁହାଯାଉଛି ନାଉରି ବାପୁଡ଼ା କାତ ମାରୁଅଛି କାତ କାତ ଅର୍ଥ ଖୁବ୍ ଲମ୍ବା ବାଉଁଶ ଯାହା ସାହାଯ୍ୟରେ ନାକୁ ବାହିବାକୁ ହୋଇଥାଏ ଯାହା ସାହାଯ୍ୟରେ ନାକୁ ଜଳରେ ବାହିବାକୁ ହୋଇଥାଏ ଏହାକୁ କାତ ବୋଲି କୁହାଯାଉଛି ଯେତେବେଳେ ডঙ্গে তলাই চালু নথায়। এই কাত সাহায্যের না ক বাহাই হয়ে থাকে এপ্রিম কুয়া য নাউরী বাপুড়া কাত মারু অ উদাসী গাউছে গীত উদাসী অর্থ যা আমি কুছি বিষয় বৈরাগ্য যাসনা বজিত তাহলে আমি উদাস বলে কৌছি তাহলে আমি উদাসীন বলে কুছ যিয়ে সবুজ মুক্ত জীবন মুক্ত যাহ কিন্তার অর্থী নথা যে বিষয় বৈরাগ্য যে বিষয় বিবর্জিত। ଯିଏ ସାଂସାରିକ ମୋହମାୟରୁ ପ୍ରାୟତଃ ନିବୃତ୍ତ ରହିଥାନ୍ତି ଏଠି ମଧ୍ୟ ତାଙ୍କୁ ଉଦାସେ ଶବ୍ଦର ଅର୍ଥ ବ୍ୟବହାର କରାଯାଇପାରିବ କୁହାଯାଇଛି ନାଉରୀ ବାପୁଡ଼ା କାତ ମାରୁଅଛି ଉଦାସେ ଗାଉଛି ଗୀତ ଅତ୍ୟନ୍ତ ମନଫୁଲାଣିଆ ଗୀତ ଉଦାସରେ ନିବିଷ୍ଟ ଚିତ୍ତରେ ଏବଂ ମୁକ୍ତ ଚିତରେ ସେ ଗୀତକୁ ଗାଉଅଛି ନାଉରି ବାପୁଡ଼ା ସତେ ଯେମିତି କବିବର ରାଧାନାଥ ରାୟଙ୍କର ଚିଲିକା କାବ୍ୟରେ ଗାଉଥିବା ନାଉରୀ କବି ସୂର୍ଯ୍ୟ ବଳଦେବ ରଥଙ୍କର ସେଇ ଗ ଅନୁପ୍ରାସୀୟ ଚମ୍ପୁ ଗଲାଣି ତ ଗଲା କଥାରେ ସଙ୍ଗାତ ଗଲାଣି ତ ଗଲା କଥା ଗୋପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ ଗଲାଣି ତ ଗଲା କଥା ବାସ୍ତବିକ ଉଦାସ ଚିତ୍ତରେ ନା ବାହୁ ବାହୁ ଚିଲିକାରେ ଗୀତ ଗାଉଥିବା ଏହି ନାଉରୀର ଅତ୍ୟନ୍ତ ମର୍ମସ୍ପର୍ଶୀ ସଙ୍ଗୀତ ଜନମନରେ ଶିହରଣ ତୋଳିଥାଏ ଜନମନରେ ଅନେକ ଆନନ୍ଦ ଭରି ଦେଇଥାଏ ବାସ୍ତବିକ ନାଉରୀ କଣ୍ଠର ଏହି ମନମତାଣିଆ ସଙ୍ଗୀତ ଅପରାହ୍ନ ଚିଲିକାକୁ ଅତ୍ୟନ୍ତ ମନୋରମ କରି ଗଢ଼ିଥାଏ ଏବଂ ବାଟ ଜଣାପଡ଼େ ନାହିଁ କୁହାଯାଉଛି ନା ଉଡ଼ିଯାଏ ପବନ ପ୍ରାୟ ଜଣା ନ ପଡ଼ ଏହି ବାଟ ତେଣୁ ସଙ୍ଗୀତର ଆବେଶରେ ସଙ୍ଗୀତର ଆବେଗରେ ଏଇଭଳି ତଲେଇ ଚାଳିତ ଡଙ୍ଗା ଖୁବ୍ ଶୀଘ୍ର ଉଡ଼ିଯାଏ ଅର୍ଥାତ୍ ଖୁବ୍ ଦ୍ରୁତଗତିରେ ଚିଲିକା ମଧ୍ୟରେ ଭାସି ଚାଲିଥାଏ ବାଟ ଜଣାପଡ଼େ ନାହିଁ ବୋଲି ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କୋକଳ କବି ଗୋଦାବରି ସହ ଏହାର ପରବର୍ତ୍ତୀ ପଦକୁ ଆମେ ଆଲୋଚନା କରିବା ମା' ଭଉଣୀଙ୍କୁ ସାଥୀ ସଙ୍ଗାତକୁ ଝିଅ ଯେ ଆସିଛି ଛାଡ଼ି ନା ରେ ବସି ସେ ତାଙ୍କରି କଥା ଲୋହୁଏ ନିରନ୍ତର ଭାଳି ମା ଭଉଣୀ ଏବଂ ସାଥୀ ସଙ୍ଗାଦ ଯେଉଁ କୁହାଯାଉଛି ବିବାହ କରି ଶାଶୁଘରକୁ ଯାଉଥିବା ଝିଅର ଯେଉଁ କରୁଣ କାହାଣୀ ଯେଉଁ କରୁଣ ଆତ୍ମନେପଦୀ ସମସ୍ତଙ୍କୁ ଆଖିରେ ଲୁହ ଆଣି ଦେଇଥାଏ ଝିଅ ବିଦା ବେଳର ଦୃଶ୍ୟ ଝିଅ ବିଦା ହୋଇ ଶାଶୁଘରକୁ ଯିବାର ଯେଉଁ କରୁଣ ଦୃଶ୍ୟ ଯିଏ ଦେଖିଛି ଅଙ୍ଗେ ଲିଭେଇଛି ସେ ନିଶ୍ଚିତ ଭାବରେ ବ୍ୟଥା ପାଇଥିବେ ଏହି ମର୍ମ ଏହି ମର୍ମକୁ କରୁଣ ଭାବରେ ଉପସ୍ଥାପନ କରିଛନ୍ତି କୋକିଳ କବି ଗୋଦାବରିଷ ଏବଂ କହିଛନ୍ତି ମା ଭଉଣୀକୁ ସାଙ୍ଗ ସାଥୀ ସଙ୍ଗାତକୁ ମା' ଭଉଣୀ ସାଥୀ ସଙ୍ଗାତ ସମସ୍ତଙ୍କୁ ଝିଅ ଛାଡ଼ିକରି ଆସିଛି ସେ ଯେମିତି ତା'ର ଆତ୍ମୀୟ ପ୍ରିୟ ପରିଜନ ସାଥୀ ସଙ୍ଗାତ ମା ଭଉଣୀ ସମସ୍ତଙ୍କୁ ଛାଡ଼ି ଆସିଛି ଏକ ଏକ ଅଚିହ୍ନ ମୁଲକକୁ ଯେଉଁ ମୂଲୋକରେ ତାକୁ କେହି ଚିହ୍ନି ନାହାନ୍ତି ଯେଉଁ ମୂଲକରେ ତାକୁ କେହି ଜାଣିନାହାଁନ୍ତି ସେମିତି ଏକ ଅପରିଚିତ ମୂଲକକୁ ଝିଅ ଯାଉଛି ସେଥିପାଇଁ ତାଙ୍କ କଥା ସବୁବେଳେ ଭାଳି ହେଉଛି ତାଙ୍କ କଥା ସବୁବେଳେ ଚିନ୍ତା କରୁଛି ହେ ନାଉରି ତୁମେ ଶୀଘ୍ର ନାକ ଭାଇ ପାରିକୁଦୁ ଗୋଡ଼ରେ ଡଙ୍ଗା ଲଗାଇ ଦିଅ তেমু যা ফলে ঝিওর যে আনমন হয়েছে যে অনমনস্কতা হয়েছে নয় লোক নূয়া পরিচয় পাইলে অন্তত তার পুরোনা লোক তার প্রিয় পরিজান সাথী সংঘাত মা ভৌণী এমন হয়তো পাশরিযাইপরে এতে পারে বাপাঙ্ক মনার অত্যন্ত কৌতুহল সৃষ্টি হয়েছি এবং সে নাউরীকে এটা দৃশ্য সম্বোধন করছেন না খুব শীঘ্র বাহিনা মা ভৌণী এ সাথী সংঘাত সে রহিলে দূরের পরতে নহুচি আউ কি দিনে লো ফেসে দেখিব যাই যাইছি। মা ভৌণী এ সাথী সঙ্গাত সে রহলে যাই এবে চিলিকার মঝি শাশুঘরক বোহ সাজি যা যাই এবে মধ্য চিলিকারে এবে মঝি চিলিকারে। ତେଣୁ ତାର ଯେଉଁ ମାଆ ଭଉଣୀ ସାଥୀ ସଙ୍ଗାତ ଅନେକ ଦୂରରେ ରହିଗଲେଣି ଅନେକ ଦୂରରେ ରହିଗଲାଣି ଘଣ୍ଟଶିଳା ଅନେକ ଦୂରରେ ରହିଗଲେଣି ସୋଲୋରି ଭାଲେରୀ ଏବଂ ତା'ର ଶାଳିଆ ପ୍ରିୟ ନଦୀ ପରତେ ନୁହେଁ ଆଉ କି ଦିନଲୋ ଏବଂ ଆହୁରି ମଧ୍ୟ କୁହାଯାଇଛି ପରତେ ନହୁଛି ପରତୟ ଶବ୍ଦର ଅର୍ଥ ବିଶ୍ୱାସ ପ୍ରତ୍ୟୟ ପରତେୟ ଶବ୍ଦର ଅର୍ଥ ଏଠାରେ ବିଶ୍ୱାସ ଏବଂ ପ୍ରତ୍ୟୟ ବୋଲି ମଧ୍ୟ କୁହାଯାଉଛି ପରତେ ନହୁଛି ଆଉ କି ଦିନେ ଲୋ ଆଉ ଦିନେ ତାଙ୍କୁ ଯେ ଫେରି ସେ ଭେଟିବ ତା'ର ପ୍ରିୟ ଶାଳିଆ ତା'ର ପ୍ରିୟ ଶାଳିଆ ନଦୀକୁ ତା ସାଥୀକୁ ତା ସଙ୍ଗାତକୁ ଏବଂ ଘଣ୍ଟଶିଳା ପାହାଡ଼କୁ ତା ପ୍ରିୟ ଜନ୍ମଭୂମି ବାଣପୁର ଏବଂ ସେ ଭଲ ପାଉଥିବା ତାପରେ ଆରାଧ୍ୟ ଦେବୀ ଭଗବତୀଙ୍କୁ ସେ ଆଉ ଥରେ କ'ଣ ଫେରି ଦେଖିପାରିବ ବୋଲି ଏହାକୁ କବି ମଞ୍ଜୁଳ ଏବଂ କରୁଣ ଭାବରେ ପରିପ୍ରକାଶ କରିଛନ୍ତି ନିଶ୍ଚିତ ଭାବରେ ନା ଚାଲିଅଛି ପବନ ସମାନ ମୁହୂର୍ତ୍ତେ ନହୁଏ ଥୟ চিহ্না যেতে তার বণ পাড় অনাই দেখা ঝিও না চালি পবন সমান তার বণ পাহাড় তোটা নই পঠা অত্যন্ত প্রিয়স্থানগুক সে ছাড়ি আসি যা সেই আখি পুরাই শেষ দেখি কিন্তু দেখিপার দেখিবার সুযোগ এ তলেই যুক্ত না দৌ দে খুব দ্রুতগতি না ভাসি চাল জাইর এইসব দৃশ্যকা সম্ভব হো না তার পিলা দিনের স্মৃতি বিজড়িত এই বণ পাড় নই ବାଣପୁରର ଶୋଭା ସୌନ୍ଦର୍ଯ୍ୟକୁ ସେ ପାସରି ପାରୁନାହିଁ ଏବଂ ତାଙ୍କୁ ଥରୁଟିଏ ଦେଖନ୍ତା ଶେଷଥର ପାଇଁ ତାହା ମଧ୍ୟ ସମ୍ଭବ ହେଉନାହିଁ କାରଣ ଦ୍ରୁତ ଗତିରେ ତଲେଇ ଯୁକ୍ତ ନା ଚିଲିକାରେ ଭାସି ଚାଲିଛି ଘଣ୍ଟ ଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ ଭେଟ ଆଉ ଦିନେ ନୋହିବ ଜୀବନେ ଯାଉଛି ଘୋର ବନ କର୍ମନ୍ତୁଦ ଏବଂ କରୁଣ କାହାଣୀକୁ ବର୍ଣ୍ଣନା କରିଛନ୍ତି ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଯଦି ସମୟ ପାଆନ୍ତା ଯଦି ନା ଟିକିଏ ମନ୍ଥର ଗତିରେ ଚାଲନ୍ତା তাহলে যাই হুয়ে তো কীপার ঘণ্টশি পাড়ি তো চূড়ে তো অগ্রভাগে অনেক খেলেছে অনেক কুদা মারি মোর প্রিয় ঘন্টশি পাহাড় মু অনেক দূরক চালি যাচ্ছি পুঁ কুছি ভেটা আউ দিনে নোহব জীবনে হে ঘণ্টশি মোর প্রিয় ভূমি বোধ হুয়ে জীবনরে তো সহিত সাথ হয়ে পি এ কবিতার বাস্তবতা এ করুণ এবং হৃদয় বিদারক অটে নিশ্চিত ভাবে ঘণ্টশি শিখে চাহি সে দিওরে মেলাণী মতে। ଭେଟ ଆଉ ଦିନେ ନୋହିବ ଜୀବନେ ଯାଉଛି ଘୋର ବନସ୍ତେ ଘୋର ବନସ୍ତେ ଏଠାରେ ପାରିକୁଦୁଗଡ଼କୁ ବନସ୍ତ ସହ ତୁଳନା କରିଛି ଯାଇ ଏବଂ କହୁଛି ଭେଟ ଆଉ ଦିନେ ନୋହିବ ଜୀବନେ ଏ ଜୀବନରେ ବୋଧ ହୋଇ ଆଉ ସାକ୍ଷାତ ହୋଇପାରିବନି ହେ ମୋର ପ୍ରିୟ କର୍ମଭୂମି ଘଣ୍ଟଶିଳା ପାହାଡ଼ ଏଇଥିପାଇଁ ଏ କବିତା ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ ଶାଳିଆ ନଈତା ନୀତିଦିନ ସାଥୀ ସୁଖେ ବୁଲୁଥାଏ କୂଳେ ବେଳେବେଳେ ଶୁଏ ସ୍ନାନ ସାରିଲୋ ହସି ଲେଉଟ ଘରେ বাণপুর নিকটে প্রবাহিত হোক প্রসিদ্ধ নদী যা কুয়া যাচ্ছে শা এই শাড়ি নদী তার নীতিদিন সাথী প্রতিদিন সাথী শাড়ি গাধায়ে শা নদীতে সাংসাথী মেলে গাধাই গলা বেড়ে পিলা দিনের দৃশ্য পিলা দিন এপর্যন্ত সে শাড়িয়া নদী সহিত সম্পর্কের নিবিডতা কারণ সাংসাথী মেলে সে শাড়িয়া নদী কূলে অনেক হসিছে ଅନେକ ଖେଳିଛି ଅନେକ କାନ୍ଦିଛି ଏବଂ ଅନେକ ଡାଳ ମାଙ୍କୁଡ଼ି ଖେଳିଛି ତା ଜଳରେ ଅବଗହନ କରିଛି ଏବଂ ପିଲାଙ୍କ ସହିତ ମିଶି ଏବଂ ସାଙ୍ଗସାଥି ମେଳରେ ମିଶି ଶାଳିଆ ସହିତ ଓତପ୍ରୋତ ଭାବରେ ଜଡ଼ିତ ତା'ର ଜୀବନରେଖା ଶାଳିଆ ନଦୀ ସହିତ ତା'ର ପିଲାଦିନର ସ୍ମୃତି ବିଜଡ଼ିତ ଅଛି ସେଥିପାଇଁ ଶାଳିଆ ନଦୀକୁ ସେ କେମିତି ବା ପାସରିପାରିବ ଏବଂ ଶାଳିଆ ନଦୀ କୂଳରେ ସାଙ୍ଗସାଥିମାନଙ୍କ ମେଳରେ ଯେଉଁ ହସ ଖେଳ କୁଦ কিভাবে ভাবে সে পাসরি পাব এই কথা যথার্থ এটা বর্ণনা করা যাই শাড়িয়া নদী তা নীতিদিন সাথী শুখে বুলু থাকে কুড়ে কবি কলমে জীবন্ত ভাবে আত্মপ্রকাশ করেছে এবং কুয়া য বেড়ে শুয়ে তার স্নান সার হাসিউট ঘরে কন্ধারু চালে ওইলা দেখিত না তাকু। ভারি খ্যাত নই নাটি তার তিনি কোড়ি কোষে ডাকু प्रभात हेबार पूर्व अवस्था यी काली अन्धार पनि कहाँउँछ अन्धार अन्धार धीरे धीरे अपसरि जाउँदा समय এবং প্রভাত সময় প্রত্যুষ সময় যে কুয়া যাচ্ছে বড়ি ভোর সময় এই কালী অন্ধার বলে কবি যথার্থে বর্ণনা করছেন আমি সম্পূর্ণ ভাবে দেশজ এবং প্রচলিত গ্রাম্য শব্দক ব্যবহার করে এই কবিতা সে এ কবিতা সে জীবন্ত করেছেন কালী অন্ধার প্রত্যুষরু এবং প্রভাত হওয়ার পূর্ব অবস্থা যাই ঘর ছাড়ছে শাশুঘর অভিমুখে যা তেমনি সে কাহকু সাক্ষাৎ করে পারি না ঘণ্টশি পাহাড় সাপারি না তার প্রিয় পরিজন সাংসাথী এমন সাপারি না তার প্রিয় নদী শাড়ি তাকু মধ্য তার প্রিয় দেবতুল্য নদী শাড়িয়া যাহা কো মধ্য সে ভেটি পারে নাই এই অর্থে ইহা কহা যায় চি কালী অন্ধকার সে অইলা দেখিত নাহি তাকু তাকু দেখি নাহি দেখিত তো তাকু কহা যায় তাকু দেখি পারি নাহি। অন্ধার রাতে যাই কিভাবে ভাবে তার প্রিয় নদী শেষ চুম্বন দেওয়া যাই তা শেষ স্পর্শ দেওয়া যাই তা তেমন সে ঝুরি হোক কালী অন্ধার খুব বড়ি ভোর সে চাল আসি শাশুঘরক তেমন সে শাড়িয়া নদী পাখু পারি না স্পর্শ করে পি না মনে যথেষ্ট অবশেষ রই যাই হি কুয সেই নদী যে শা নদী কথা কুয়া য ভারী খ্যাতনই খ্যাত শব্দর অর্থ বিখ্যাত যে প্রসিদ্ধ এই কুহা কুহযাই ভারী খ্যাত নই নাটি তার ভারী খ্যাত তিনিকোড়ি কোশে ডাকু তিনি কোড়ি অর্থ ষাঠি ডাকু অর্থ ডাক জনা শুনা এই অর্থের ডাকু শব্দক প্রয়োগ করা যাই শাড়িয়া নদী কু সমস্তে ভক্তিপূত প্রণাম করে থাকে এ প্রসিদ্ধ নদী এ বিখ্যাত নদী এই অর্থের একথা কুহা কুহাইছে বাস্তবিক মা ভগবতী পীঠ কুড়ে তার জগত্র তিণী না ଡାକି କହିଥାନ୍ତା ନୋହିଲା ଆଉ ଲୋ ସାହା ମୋ ଥିବୁଟି ମା' ଏଠାରେ ବାଣୁପୁରର ଆରାଧ୍ୟ ଦେବୀ ମା' ଭଗବତୀଙ୍କ ସମ୍ପର୍କରେ କୁହାଯାଇଛି ଏବଂ ମା' ଭଗବତୀ ପୀଠ କୁଳେ ତାର ଜଗତ୍ର ତାରିଣୀ ନାଁ ଏହି ଶାଳିଆ ନଦୀ କୂଳରେ ମା' ଭଗବତୀଙ୍କର ପ୍ରସିଦ୍ଧ ପୀଠ ଯାହାକୁ କୁହାଯାଉଛି ଜଗତ୍ର ତାରିଣୀ ସେ ଜଗତକୁ ତାରତାପରୁ ଜଗତକୁ ମୁକ୍ତ କରିଦିଅନ୍ତି ବୋଲି ତାଙ୍କୁ ଜଗତ୍ର ତାରିଣୀ ବୋଲି କୁହାଯାଇଛି ଏବଂ କୁହାଯାଇଛି ଜଗତ୍ର ତାରିଣୀ ନା ଏ ସମଗ୍ର ଜଗତକୁ ସେ ପାପତାପରୁ ମୁକ୍ତ କରନ୍ତି ଏବଂ ଘଣ୍ଟଘଡ଼ି ସମଗ୍ର ଜନସମାଜକୁ ତାର ସନ୍ତାନମାନଙ୍କୁ ସେ ରକ୍ଷା କରିଥାନ୍ତି ଏହି ଶାଳିଆ ନଦୀ କୂଳରେ ମା ଭଗବତୀଙ୍କର ନିତ୍ୟ ନିବାସ ସ୍ଥଳ ଏହି ଅର୍ଥରେ ଏହି କବିତାରେ କୁହାଯାଇଛି ଡାକି କହିଥାନ୍ତା ନୋହିଲା ଆଉ ଲୋ ସାହା ମୋ ଥିବୁଟି ମାଆ ସେ ଡାକିକରି କହିଥାନ୍ତା ଆସିବା ବେଳେ ମା' ମନ୍ଦିରକୁ ଯାଇଥାନ୍ତା ଭଗବତୀଙ୍କ ମନ୍ଦିରକୁ ଯାଇଥାନ୍ତା ବାଣ ପୁରୁଷ ଏଇ ପ୍ରସିଦ୍ଧ ଭଗବତୀ ମନ୍ଦିରକୁ ଯାଇ ଯାଇଥାନ୍ତା ଏବଂ ମା'ଙ୍କୁ ଡାକିକି ତାର ଦୁଃଖ ଜଣାଇଥାନ୍ତା ତୁ ହିଁ ସାହାଭର ସାଥିବୁ ମା' ଭଗବତୀ ଏହା ହିଁ କହିପାରିଥାନ୍ତା ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ଥିବ ଏ କବିତା ସମଗ୍ର ଜନଜୀବନକୁ ମନ୍ତ୍ରମୁଗ୍ଧ କରୁଥିବ ଏବଂ କାଳଜୟୀ କରୁଥିବ କବି ଗୋଦାବରୀଷଙ୍କୁ ଅବଶିଷ୍ଟ ଅଧ୍ୟାୟକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଧନ୍ୟବାଦ